ଦେଖନ୍ତୁ ଫ୍ରେଣ୍ଡସ୍, ଆଜିର ଲେକ୍ଚର୍ରେ ଆମେ ଡିସ୍କସନ୍ କରିବା ରିଜନିଂର ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍, ମିସିଂ ନମ୍ବର। ବହୁତ ଇମ୍ପୋର୍ଟାଣ୍ଟ ଟପିକ୍ ଆପଣଙ୍କର ଏକ୍ଜାମ୍ ପାଇଁ, 2 ମାର୍କ ଦେଖିବାକୁ ମିଳିଥାଏ। ରେଲୱେ, SSC କିମ୍ବା ଆପଣଙ୍କ NTPC ଏକ୍ଜାମ୍ ଦିଅନ୍ତୁ, କିମ୍ବା ଓଡ଼ିଶା ଏକ୍ଜାମ୍ ଦିଅନ୍ତୁ, ଯେକୌଣସି ଓଡ଼ିଶା ଏକ୍ଜାମ୍ ଦିଅନ୍ତୁ, ଆପଣଙ୍କୁ 2ଟା କୋଶ୍ଚିନ୍ ସିଓର ଦେଖିବାକୁ ମିଳିବ। ସେଥିପାଇଁ ଧ୍ୟାନ ସହିତ ଲେକ୍ଚର୍କୁ ଠିକ୍ସେ ଦେଖିବେ। ଏଇ ଲେକ୍ଚର୍ ଦେଖିଲା ପରେ ଆପଣଙ୍କୁ ଆଇଡ଼ିଆ ପାଇଯିବେ ଆପଣ କେମିତି କୋଶ୍ଚିନ୍କୁ ସଲ୍ଭ କରାଯାଉଛି। ପାଖାପାଖି ମୁଁ 10ଟା କୋଶ୍ଚିନ୍ ଏଥିରେ ଇନକ୍ଲୁଡ଼ କରିଛି, ଯେଉଁଟାକି ଆପଣମାନେ ସଲ୍ଭ କରିପାରିବେ। ଠିକ୍ ଅଛି, ଦେଖନ୍ତୁ ଫାର୍ଷ୍ଟ କୋଶ୍ଚିନ୍। 4 9 6 6, 24 3 8 9, 6 9 15 ଗୋଟି କୋଶ୍ଚିନ୍ ମାରିଦେଇଛି। ସବୁବେଳେ ଚେଷ୍ଟା କରିବେ ଏମାନଙ୍କ ମଧ୍ୟରେ ରିଲେସନ୍ କ'ଣ ରହୁଛି। ଠିକ୍ ଅଛି, ସବୁବେଳେ ଚେଷ୍ଟା କରିବେ ଏମାନଙ୍କ ମଧ୍ୟରେ ରିଲେସନ୍ କେମିତି, 6 କେମିତି ଆସିଲା ଏଠି, 8 କେମିତି ଆସିଲା ଏଠି, ଆପଣଙ୍କର କୋଶ୍ଚିନ୍ ମାରିଦେଇଛି। ଯେଉଁଠି କୋଶ୍ଚିନ୍ ମାରିଦେଇଥିବ ସେଇଟାକୁ ଚିନ୍ତା କରିବେ, ସେଇ ସବୁ କେମିତି ଆସିବ, ଏଇ 8 କେମିତି ଆସିଲା, ଏଇ 6 କେମିତି ଆସିଲା, ଆଉ ଏଠି କ'ଣ ଆସିବ। ଦେଖନ୍ତୁ ଯଦି ଆମେ ଦେଖିବା କୌଣସି ପ୍ଲସ୍ ମାଇନସ୍ କରିବା କୌଣସି ହେଉନାହିଁ, ରିଲେସନ୍ କ'ଣ ବସିଛି ଦେଖନ୍ତୁ। 6 6 କେତେ, 36, 9 6 କେତେ, 36, ସମାନ ହୋଇଗଲା। ଏଠି ବି ସେମ୍ ହେବ, 9 8 କେତେ, 72, 24 3 କେତେ, 72। ଦେଖନ୍ତୁ ଏଠି 15 6 କେତେ, 90, ଆଉ ଏଠି କେତେ ହେବ, 9 10 90। କେତେରେ ଆମେ ଗୁଣ କଲେ 90 ହେବ, 10ରେ ଆମେ ଗୁଣ କରିବା 90 ହେବ, 9 10 90 ମାନେ 10 ହେବ ରାଇଟ୍ ଆନ୍ସର୍। 8 7 10 12 ଦେଇଛି ମାନେ 10ଟା ହେବ ରାଇଟ୍ ଆନ୍ସର୍, 10 ହେବ ରାଇଟ୍ ଆନ୍ସର୍। ବୁଝିହେଲା, 4 9 36, 6 6 36, ତାପରେ 24 3 72, 8 9 72, ଏମିତି ଗୁଣ ରହିଛି, ଏମିତି ଗୁଣ ରହିଛି, ଏମିତି ଏମିତି ଗୁଣ ରହିଛି, ଏମିତି ଏମିତି ଗୁଣ ରହିଛି। ଠିକ୍ ଅଛି, 15 6 90, 9 10 90, 10 ହେବ ରାଇଟ୍ ଆନ୍ସର୍। ତାପରେ ଦେଖନ୍ତୁ ଏଇ କୋଶ୍ଚିନ୍ ଦେଖନ୍ତୁ, 1 4 3 2 ଦେଇଛି, 30 ଦେଇଛି ମଝିରେ, 2 5 4 3 42 ଦେଇଛି, 4 5 6 ଆଉ କୋଶ୍ଚିନ୍ ମାରିଦେଇଛି। ଆଉ ଯେଉଁ ସବୁ କୋଶ୍ଚିନ୍ ମୁଁ ପ୍ରୋଭାଇଡ଼୍ କରୁଛି, ନିଜେ ଆପଣ ଚେଷ୍ଟା କରନ୍ତୁ ସଲ୍ଭ କରିବା ପାଇଁ, କାହିଁକି ବହୁତ ସହଜ ଆମର ଯେଉଁ ମିସିଂ ନମ୍ବର, ଆପଣ ଖାଲି ଆଇଡ଼ିଆ ଲଗେଇବେ, ଆଇଡ଼ିଆ ଲଗେଇ ପାରୁଛନ୍ତି ଯଦି ଆପଣଙ୍କୁ 2 ମାର୍କ ଇଜିଲି ଆପଣ ପାଇପାରିବେ। ଠିକ୍ ଅଛି, ଆଉ ମୁଁ ଆପଣଙ୍କୁ ଲାଷ୍ଟରେ ଗୋଟେ କୋଶ୍ଚିନ୍ ପ୍ରୋଭାଇଡ଼୍ କରିଛି ମଧ୍ୟ, ଯେଉଁମାନେ ଶେଷ ଯାଏଁ ଦେଖିବାକୁ ଚେଷ୍ଟା କରିବେ ଆପଣ ପ୍ରାୟତଃ ଜାଣିପାରିବେ କେମିତି ସଲ୍ଭ କରାଯାଉଛି। ଠିକ୍ ଅଛି, ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଡିସ୍କସନ୍ କରିଛି। ଦେଖନ୍ତୁ କ'ଣ ହେଇଛି, ଆପଣଙ୍କର 30 କେମିତି ଆସିଲା, 42 କେମିତି ଆସିଲା, ଏଠି କ'ଣ ଆସିବ ଏଇଟା ଚିନ୍ତା କରିବେ। ଦେଖନ୍ତୁ ଫାର୍ଷ୍ଟ ଡିସ୍କସନ୍, 30 କେମିତି ଆସିଲା, ଦେଖନ୍ତୁ 30 କେମିତି ହେଲା କହୁଛି ମୁଁ ଆପଣଙ୍କୁ, 4 3 7 + 2 + 1 ଆପଣଙ୍କ ମିଶାଣ ହୋଇଯାଉ, 4 3 7 2 9 + 10, 10 ହେଲା, 10 3 କେତେ, 30। ବୁଝିହେଲା, 4 3 7 2 9 1 10 ସବୁଯାକ ମିଶିଗଲା, ଇଣ୍ଟୁ 3 ମାନେ ଏଥିରେ ଗୁଣନ ହେବ। ଏଠି କ'ଣ ହେବ ଦେଖ, 42 କେମିତି ଆସିଲା, 5 4 9 9 3 12, 12 2 14, ପୁଣି କ'ଣ ହେବ, 4 ଗୁଣନ ହେବନି, ତା ତଳକୁ ଟିକେ ପଳେଇ ଆସିବ ରୋଟେଟ୍ ହେଇକି, 3 ଗୁଣନ ହେବ, ଏମିତି ସିରିଜ୍ ଲାଗିଛି। ଠିକ୍ ଅଛି, କେତେ, 5 2 7 7 4 11, 11 3 କେତେ, 11 3 ଆପଣଙ୍କର 14 14, 3 କେତେ, 42, ଏଇଟା 42 ଦେଖନ୍ତୁ, ଏମିତି କ'ଣ ହେବ, 4 5 କେତେ, 9 9 6 15, ଆଉ 15 3 କେତେ, 18, 18 କେତେ ଗୁଣନ ହେବ, ଦେଖନ୍ତୁ ଏଇଟା ଗୁଣ ହେଇଛି, ଏଇଟା ଗୁଣ ହେଇଛି, ଏଇଟା ଗୁଣନ ହେବ, 3 ହେବ, 18 3 କେତେ, 54 ହେବ ରାଇଟ୍ ଆନ୍ସର୍, 45 35 53 53 ଭୁଲ ହେଇଯିବ। ଠିକ୍ ହେଲା, ବୁଝିହେଲା ଆପଣ କେମିତି ହେଉଛି, 4 3 7 2 9 1 10 ମାନେ 10 3 30, 5 5 4 9 9 3 12, 2 14 14 3 42, ଆପଣ ଗୋଟେ ଗୁଣନ ଗୁଣ ହୋଇଯାଉଛି, ଆଉ ତଳକୁ ତଳକୁ ଆମର ରୋଟେଟ୍ ହୋଇଯାଉଛି। ଠିକ୍ ଅଛି, ଏଇଟା ଗଲା ଆପଣଙ୍କ ସେକେଣ୍ଡ ନମ୍ବର କୋଶ୍ଚିନ୍। ଏଇ ନମ୍ବର କୋଶ୍ଚିନ୍ ଦେଖନ୍ତୁ, ଏଇଟା ସାଧା କୋଶ୍ଚିନ୍, ଭିଡ଼ିଓକୁ ପଜ୍ କରିବେ ଆଉ ନିଜେ ଚେଷ୍ଟା କରିବେ ସଲ୍ଭ କରିବା ପାଇଁ, ଏଇଟା ବହୁତ ସାଧା ହେଇଛି ଦେଖନ୍ତୁ, 15 4 60, 12 5 60। ଠିକ୍ ଅଛି, ତାପରେ 14 3 42, 7 6 42 ଦେଖନ୍ତୁ, ତାପରେ କ'ଣ, 13 6 କେତେ, 13 6 78, 26 3 କେତେ, 78 ହେବ ରାଇଟ୍ ଆନ୍ସର୍। ଠିକ୍ ଅଛି, ବୁଝିହେଲା, ଆପଣ ସିର୍ଫ ଗୋଟେ ସେକେଣ୍ଡରେ କୋଶ୍ଚିନ୍ ସଲ୍ଭ ହେବ ଯଦି ବୁଝିପାରୁଛନ୍ତି। ଦେଖନ୍ତୁ ନେକ୍ସଟ କୋଶ୍ଚିନ୍ ଦେଇଛି କ'ଣ, ଏଇ 4 5 3 2 0 କେମିତି ଆସିଛି, 7 3 4 4 21, 6 4 4 5 22, ଆଉ 9 6 55, ଆଉ 2 କୋଶ୍ଚିନ୍ ମାର୍କ। ଦେଖନ୍ତୁ ଯେଉଁଠି କୋଶ୍ଚିନ୍ ମାର୍କ ଦେଇଛି ନା, ଏଇ ରୋ କେମିତି ଆସିଲା, ନହେଲେ ଆପଣ ଏଇ ଯେଉଁ କଲମ୍ ଅଛି କେମିତି ଆସିଲା ସେଟା ଚେଷ୍ଟା କରିବେ, 9 କେମିତି ଆସିଛି, 6 କେମିତି ଆସିଛି, 5 କେମିତି ଆସିଲା, 5 କେମିତି ଆସିଲା, ଏମିତି ଦେଖିବେ, ନହେଲେ ଆଉ 0 କେମିତି ଆସିଲା, 21 କେମିତି ହେଇଛି, 22 କେମିତି ହେଇଛି, ଏଇଟା ଦେଖିବାକୁ ଚେଷ୍ଟା କରିବେ, କାହିଁକି ଏଠି ଆପଣ କୋଶ୍ଚିନ୍ ମାର୍କ ଦେଇଛି। ଠିକ୍ ଅଛି, ମାନେ ଦେଖନ୍ତୁ ଆମେ ଫାର୍ଷ୍ଟ ଆଗ ଏଇ 0 କେମିତି ଆସିଲା ଚେଷ୍ଟା କରିବା କେମିତି ଆସିଛି, ଯଦି ଏହାକୁ ଆପଣ ଫେଡ଼ାଣ ମେଷାଣ କିଛି କରିବେ ଆପଣଙ୍କର ରେଜଲ୍ଟ ଆସିଯିବ। ଦେଖନ୍ତୁ କ'ଣ ହେଇଛି, ଏଠି ମୁଁ କହୁଛି ଆପଣଙ୍କୁ, 4 2 8, ଠିକ୍ ଅଛି, 4 2 ଗୁଣ ରହିଛି, ଆଉ ପ୍ଲସ୍ ଯେଉଁ 5 ଆଉ 3 ନାହିଁ ମଝିଟା ମିଶାଣ ହୋଇଯାଇଛି, ଆଉ 4 2 8 ଆଉ 5 3 8 କେତେ ହେବ, 8 ରୁ ମାଇନସ୍ 8 କଲେ 0।
ଠିକ୍ ଅଛି। ଦେଖନ୍ତୁ ଏଇ ଫାର୍ଷ୍ଟ ଆଉ 4 ନମ୍ବର ଗୁଣନ ହେଲା, ଆଉ ଯେଉଁ ଆମର ସେକେଣ୍ଡ ଆଉ ଥାର୍ଡ଼ ମିଶ୍ରଣ ହୋଇକି ଫେଡ଼ନ ହୋଇଗଲା, ବୁଝିହେଲା। 4 2 8 ଆଉ 5 3 8 ମାନେ ମାଇନସ୍ ହୋଇଗଲେ କେତେ ହେବ? 0 ହେବ। ଦେଖନ୍ତୁ ଏଇଟା ବି ସେମିତି ହେଇଛି, 7 4 କେତେ 28, ଆଉ 4 3 କେତେ 7, 28 7 ଗଲେ କେତେ 21। ଏଇଟା ବି ଏମିତି ଯେମିତି 6 6 5 କେତେ 30, ଆଉ 4 4 ମିଶିଲେ କେତେ 8, 30 8 ଗଲେ କେତେ 22। ସେମିତି ବି ଏଠି ହେଇଛି, 9 5 45, ଆଉ 6 5 କେତେ 11, 45 11 ଗଲେ କେତେ ଆପଣଙ୍କର 34 ହେବ ରାଇଟ୍ ଆନ୍ସର। ବୁଝିହେଲା କେମିତି ହେଇଛି କ୍ୱେଶ୍ଚନ୍ ସଲ୍ଭ। ଆଉ ଥରେ ଆପଣ କହିଦେଉଛି, ଦେଖନ୍ତୁ 4 2 8 5 3 କେତେ 5, ଆଉ 3 ମିଶିଲେ କେତେ 8, 8 ରୁ 8 ଗଲେ କେତେ ଆମେ ମାଇନସ୍ କରିଦେବା, 0 ହେବ। ଦେଖନ୍ତୁ 0 ହୋଇଛି। ତାପରେ ଦେଖନ୍ତୁ ସେକେଣ୍ଡ ନମ୍ବର କ୍ୱେଶ୍ଚନ୍, 7 6 କେତେ 28, ଆଉ 4 ରୁ 4 +3 କେତେ 7, 28 7 ଗଲେ 21। ସେମିତି ଏଠି କ'ଣ ହେଇଛି, 6 5 30, 30 ରୁ ଆପଣଙ୍କର 4 4 ମିଶିଗଲେ କେତେ 8, 30 ରୁ ଆମେ ଯଦି 8 କରିଦେବା କେତେ ହେବ 22 ହେବ। ସେମିତି ବି ଏଠି ହେଇଛି, 9 5 45, ଆଉ 6 + 5 କେତେ 11, 45 ରୁ 11 ଗଲେ କେତେ 11 ଗଲେ ଆପଣଙ୍କର 34 ହେଲା। ଆଇ ହୋପ୍ ଆପଣ ବୁଝିପାରୁଥିବେ, ଯଦି ବୁଝି ହେଉନି ମୋତେ କମେଣ୍ଟ କରି ଜଣାଇବେ, ମୁଁ ଚେଷ୍ଟା କରିବି ନେକ୍ସଟ ଟାଇମ୍ ପାଇଁ ଆପଣଙ୍କୁ ଆଉ ଟିକିଏ ଭଲସେ ବୁଝାଇବା ପାଇଁ। ବହୁତ ସାଧା ବୁଝିପାରୁଥିବେ ଆପଣ ଏଇଟା। ଆଉ ଯେଉଁମାନେ ଚାହୁଁଛନ୍ତି ରିଜନିଂର ପ୍ରାକ୍ଟିସ୍ ବୁକ୍ କିଣିବା ପାଇଁ, ଆପଣଙ୍କୁ 49 ରୁପି ପୁଡ଼େ ପେ କରିକି ଆଉ ବାଏ କରିପାରିବେ, ଯେଉଁଟାକି ଆପଣଙ୍କ ଫୁଲ୍ଲି ସିଲାବସ୍ ରହିବ। ତାପରେ 5000 କ୍ୱେଶ୍ଚିନ୍ ଡିସ୍କସନ୍ କରାଯାଇଛି, ଟୋଟାଲ 1300 ପେଜ୍ର ବୁକ୍ ଏଇଟା। ଆମର ରେଲୱେ, SSC, NTPC, ବ୍ୟାଙ୍କିଂ, MTI, ଯେକୌଣସି ବି ଏକ୍ଜାମ୍ ଦିଅନ୍ତୁ, ଆପଣଙ୍କୁ ଏ ବହୁତ ହେଲ୍ପଫୁଲ୍ କରିବ। ଠିକ୍ ଅଛି, କିଛି ପ୍ରୋବ୍ଲେମ୍ ହେଲେ ମୋତେ ଆପଣ ମେସେଜ୍ କରିପାରିବେ, ଯଦି କୌଣସି ଡାଉନଲୋଡ଼୍ ପ୍ରୋବ୍ଲେମ୍ ହେଲା ମୋତେ ଆପଣ ମେସେଜ୍ କରିପାରିବେ, 49 ରୁପି ପେ କରିବେ, ଏହାକୁ ଆପଣ ଇ ବୁକ୍ ମାଧ୍ୟମରେ ପାଇବେ। ଠିକ୍ ଅଛି, ଅଫ୍ଲାଇନ୍ ପାଇବେନି ଏଇଟାକୁ। ତାପରେ ଦେଖନ୍ତୁ ଏଇ କ୍ୱେଶ୍ଚିନ୍ କେମିତି ସଲ୍ଭ ହୋଇଛି, 56 65 78 12, ତାପରେ କ୍ୱେଶ୍ଚିନ୍ ମାର୍କ ଦେଇଛି 30 ଦେଇଛି, 44 14 48, ଏଇ କ୍ୱେଶ୍ଚିନ୍ କେମିତି ସଲ୍ଭ ହୋଇଛି ମୋତେ କୁହନ୍ତୁ। ହଉ ସାଦା, ଦେଖନ୍ତୁ କେମିତି କ୍ୱେଶ୍ଚିନ୍ ହେଇଛି, ଦେଖନ୍ତୁ 44 ଆଉ 12 ମିଶିଲେ 56, 48 ଆଉ 30 ମିଶିଲେ 78, 14 କେତେ ମିଶିଲେ 65 ହେବ, 34 51 41 49। ଏଠି ଆମେ ଏଠି 51 ମିଶାଇବା, 51 ହେବ ରାଇଟ୍ ଆନ୍ସର। 51 ମିଶାଇଲେ ଏଠି କ'ଣ ହେବ, 51 ହେବ ଯଦି 14 51 ମିଶିଲେ 65। ଠିକ୍ ଅଛି, 44 ଆଉ 12 ମିଶିକି 56 ହେଇଛି, 48 ଆଉ 30 ମିଶିକି 78 ହେଇଛି, ଏଠି 14 କେତେ ମିଶିଲେ 65 ହେବ, ଏଠି ଯଦି 14 ଆପଣଙ୍କର 51 ମିଶିଲେ 65 ହେବ, ବୁଝିହେଲା। ଦେଖନ୍ତୁ ଏଇ କ୍ୱେଶ୍ଚିନ୍ ସଲ୍ଭ କରିବାକୁ ଚେଷ୍ଟା କରନ୍ତୁ, 4 8 20, 9 3 15, ଆଉ 6 6 କେତେ ହେବ, ଏଇ କ୍ୱେଶ୍ଚିନ୍କୁ ସଲ୍ଭ କରି କୁହନ୍ତୁ ମୋତେ। ଦେଖନ୍ତୁ କେମିତି ସିରିଜ୍ ଲାଗିଛି ମୁଁ କହୁଛି ଆପଣଙ୍କୁ, ଦେଖନ୍ତୁ ଏଠି 4 8 2 16, ମାନେ ଏଠି 16 ହେବ, ମାନେ 16 4 କେତେ 20, 16 କେମିତି ହେବ ଯଦି ଆମେ 2 ଗୁଣନ କରିବା ଆଉ ପ୍ଲସ୍ କରିଦେବା 4 ସହିତ, ଇଏ 20 ହେଇଯିବ। ସେମିତି ଏଠି 2 ଗୁଣନ କରିବା କେତେ ହେବ, 6 ହେବ, ଏଠି 9 6 କେତେ 15, ସେମିତି ଏଠି 2 ଗୁଣନ କରିବା କେତେ ହେବ, 6 ଆଉ 6 2 12 କେତେ, 12 6 କେତେ 18 ହେବ, ରାଇଟ୍ ଆନ୍ସର ଏଠି 18 ହେବ, ବୁଝିହେଲା, ଏଠି 18 ହେବ, ବୁଝିହେଲା। କେମିତି ସଲ୍ଭ ହେଲା ଆପଣଙ୍କର, ଏଠି 2 ଗୁଣନ ହେବ, 4 × 16, 4 + 16 20, ତାପରେ 9 ଏଠି ଦେଇଛି, ଏଠି ଆପଣ କେତେ ହେବ, 3 2 6, 9 6 15, ଏଠି 6 ଦେଇଛି, ଏଠି ଆମେ 2 ଗୁଣ କରେ 12 ହେବ, 12 6 କେତେ 18 ହେବ, ରାଇଟ୍ ଆନ୍ସର। ବହୁତ ସାଧା ମିସିଂ ନମ୍ବର, ବହୁତ ସାଧା, ଖାଲି ଆପଣଙ୍କୁ ଟିକେ ଡିମାର୍କ ଲଗାଇବାକୁ ପଡ଼ିବ। ଠିକ୍ ଅଛି, ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, 13 54 ଦେଇଛି କ୍ୱେଶ୍ଚିନ୍ ମାର୍କ ଦେଇଛି, 7 45 32 ଦେଇଛି, 27 144 68 ଦେଇଛି, ଏଇ କ୍ୱେଶ୍ଚିନ୍ ଯିଏ ସଲ୍ଭ କରିପାରିବେ ସେ ବହୁତ ଭଲ ଚେଷ୍ଟା କରୁଛି। ଠିକ୍ ଅଛି, ଯେଉଁମାନେ ମାନେ ସଲ୍ଭ କରିପାରିବେ ନିଜେ ଚେଷ୍ଟା କରନ୍ତୁ ଏହାକୁ ସଲ୍ଭ କରିବା ପାଇଁ। ଦେଖନ୍ତୁ କ'ଣ ହେଇଛି, ମୁଁ ଆପଣ କହୁଛି, 13 କେମିତି ଆସିଲା, 54 କେମିତି ଆସିଲା, ଆଉ ଗୋଟେ କ୍ୱେଶ୍ଚିନ୍ ମାର୍କ ଏଠି କ'ଣ ଆସିବ। ଦେଖନ୍ତୁ ଆମେ 2 3 ଗୁଣନ କରିବା, ଦେଖନ୍ତୁ 7 2 କେତେ 14, 27 14 ଗଲେ କେତେ 13, ଏଠି ଆମେ 2 ଗୁଣନ କରିବା କ'ଣ ହେବ, 144 90 ଗଲେ କେତେ 54। ଠିକ୍ ଅଛି, 45 2 90 ତ ଆପଣ 144 90 ଗଲେ 54, ଏଠି ବି ଆମେ 2 ଗୁଣନ କରିଦେବା 64 ହେବ, 68 64 ଗଲେ କେତେ 4 ହେବ, ରାଇଟ୍ ଆନ୍ସର, ଏଠି 68 64 ଗଲେ କେତେ 4 ହେବ, ରାଇଟ୍ ଆନ୍ସର, ବୁଝିହେଲା। ଯେଉଁଠି କ୍ୱେଶ୍ଚିନ୍ ମାର୍କ ଦେଇଛି ସେଇଟା ଚେଷ୍ଟା କରି ଫାଇଣ୍ଡ ଆଉଟ୍ କରିବା ପାଇଁ। ତାପରେ ଦେଖନ୍ତୁ ଏଇସବୁ ଏଇ କ୍ୱେଶ୍ଚିନ୍ କେମିତି ସଲ୍ଭ ହେବ, ଏଇଟା ବହୁତ ସାଧା, 9 6 15, 8 12 କେତେ 20, 6 4 10, ବହୁତ ସାଧା କ୍ୱେଶ୍ଚିନ୍, ଏଇଟା ଗୋଟେ ବହୁତ ସାଧା କ୍ୱେଶ୍ଚିନ୍, 9 6 15, 12 8 20, 4 6 କେତେ 10 ହେବ, ରାଇଟ୍ ଆନ୍ସର, ଏଠି ହେବ 10। ଦେଖନ୍ତୁ ଏଇ କ୍ୱେଶ୍ଚିନ୍ କେମିତି ସଲ୍ଭ ହେବ, କେମିତି ସଲ୍ଭ ହେବ ଦେଖନ୍ତୁ, 72 24 6, 96 16 12, 108 କ୍ୱେଶ୍ଚିନ୍ ମାର୍କ 18 ଦେଇଛି, ଏଇ କ୍ୱେଶ୍ଚିନ୍ କେମିତି ସଲ୍ଭ ହେବ।
ଯେଉଁମାନେ ଚ୍ୟାନେଲ ନୂଆ ଆସିଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ପାଖରେ ବେଲ୍ ଆଇକନ୍ଟା ତାକୁ ଅନ୍ କରିବେ, ଯାହାଦ୍ୱାରା ଆପଣଙ୍କ ପାଖରେ ନ୍ୟୁ ଅପଡ଼େଟ୍ ପହଞ୍ଚିପାରିବ ଆଉ ଆପଣ ଡେଲି ଭିଡ଼ିଓ ଅପଡ଼େଟ୍ ପାଇପାରିବେ। ଆଉ ଯଦି ଭିଡ଼ିଓ ପସନ୍ଦ ଆସୁଛି ନିଶ୍ଚୟ ଲାଇକ୍ କରିବେ। ଦେଖନ୍ତୁ ଏଇ 72 କେମିତି ଆସିଛି, 96 କେମିତି ଆସିଛି, 108 କେମିତି ଆସିବ। ଦେଖନ୍ତୁ କ୍ୱେଶ୍ଚନ୍ କ'ଣ ଦେଇଛି ଆପଣଙ୍କର। ଦେଖନ୍ତୁ ଆମେ ଯଦି 2 ହରଣ କରିଦେବା କେତେ ହେବ, 6 12 ହେବ ଟି 2 ହରଣ କଲେ 12 6 କେତେ 72। ଏଠି ଆମେ 2 ହରଣ କରିଦେବା କେତେ ହେବ, 8 ହେବ, 12 ଅଷ୍ଟା 96। ଏଠି 18 କଲେ କେତେ ହେବ, 18 ଯଦି ଆପଣଙ୍କର 18 କେତେ ଗୁଣ କଲେ ଆପଣଙ୍କ 108 ହୋଇଥାଏ, ଆମେ 6 ଗୁଣ କଲେ 18 6 କେତେ 108, ବୋଲେ କ'ଣ କରିବେ 6 ଡବଲ କରିଦେବା ମାନେ 12 ହେବ। ଏଠି 12 2 କଲେ କେତେ ହେବ 6 ହେବ, ଆଉ 18 6 କେତେ 108 ହେବ। ବୁଝିହେଲା, ଏଥିପାଇଁ ସେଥିରେ ଆନ୍ସର୍ ହେବ କେତେ 12 ହେବ, ରାଇଟ୍ ଆନ୍ସର୍। ବୁଝିହେଲା, ଦେଖନ୍ତୁ ଆଉ ଥରେ କହିଦେଉଛି ବୁଝିପାରିବେ। ଦେଖନ୍ତୁ 72 କେମିତି ଆସିଛି, 96 କେମିତି ଆସିଛି, 108 କେମିତି ଆସିଛି। ଦେଖନ୍ତୁ ଆମେ 2 ଦେଇ ହରଣ କରିବା କେତେ ହେବ, 12 ହେବ, ଆଉ 12 ଇଣ୍ଟୁ 6 କେତେ 72। ଏଠି ଆମେ 2 ହରଣ କଲେ କେତେ ହେବ, 8 ହେବ, 12 ଅଷ୍ଟା କେତେ 96। ସେମିତି ଆମେ 18 କେତେ ଗୁଣ କଲେ 108 ହୋଇଥାଏ, ଆମେ 6 ଗୁଣ କଲେ ମାନେ ତାକୁ 2 ଗୁଣ କରିଦେବା କେତେ ହେବ, 12 ହେବ। ଏଠି 12 ହେବ ରାଇଟ୍ ଆନ୍ସର୍, ଠିକ୍ ଅଛି। 12 ହେବ ରାଇଟ୍ ଆନ୍ସର୍, 12 2 ଭାଗ କଲେ କେତେ 6 ହେବ, ଆଉ 18 6 କେତେ 108, ଠିକ୍ ଅଛି। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍, ଆଉ ଏଇ କ୍ୱେଶ୍ଚନ୍ ମୋତେ ନିଜେ ସଲ୍ଭ କରିକି ଦେଖାଇବେ। ଏଇ 13 39 9 17 69 13 11 59 ଏଇ କ୍ୱେଶ୍ଚନ୍ ନିଜେ ସଲ୍ଭ କରିକି ମୋତେ କହିବେ।